ରାମମୟ ଅଯୋଧ୍ୟା, ରାମମୟ ଦେଶ, ରାମମୟ ଓଡ଼ିଶା ରାଜ୍ୟ। ମର୍ଯ୍ୟାଦା ପୁରୁଷଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର ପୁରଠୁପଲ୍ଲୀ, ସବୁଠି ଆଧ୍ୟାତ୍ମିକ ପରିବେଶ, ରାମ ଭକ୍ତିରେ ଆତୁର ଭକ୍ତ। ସଜେଇ ହେଉଛି ଅଯୋଧ୍ୟା ନଗରୀ, ଗଳିକନ୍ଦିରେ ପ୍ରକମ୍ପିତ ଜୟ ଶ୍ରୀରାମ ଧ୍ୱନି। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ପରେ ଆଜି ପ୍ରଥମ ଥର ବଡ଼ ଧୁମ୍ଧାମ୍ରେ ପାଳନ କରାଯାଇଛି ରାମନବମୀ। ଲୋକାରଣ୍ୟ ଅଯୋଧ୍ୟା, ପାଖାପାଖି 50 ଲକ୍ଷ ଭକ୍ତ ଅଯୋଧ୍ୟା ଆସି ରାମଲାଲାଙ୍କ ଦର୍ଶନ କରିଛନ୍ତି। ଭୋର 3:30 ରାମଲାଲାଙ୍କ ମଙ୍ଗଳ ଆଳତୀ ହୋଇଥିଲା। ପାଞ୍ଚଟା 30 ଶୃଙ୍ଗାର ଆରତୀ ଓ ସକାଳ 11:30 ମହା ଅଭିଷେକ ହୋଇଥିଲା। ପରେ 12 ରାମଲାଲା ସୂର୍ଯ୍ୟ ତିଳକ ଧାରଣ କରିଥିଲେ। 24 ଘଣ୍ଟାରୁ ଆଜି 19 ଘଣ୍ଟା ଭକ୍ତଙ୍କ ପାଇଁ ଦର୍ଶନ ଦେବେ ରାମଲାଲା। ଅଯୋଧ୍ୟାରୁ ଲାଇଭ୍ ଭିଡ଼ିଓ ଜରିଆରେ ରାମଲାଲାଙ୍କ ସୂର୍ଯ୍ୟ ତିଳକ ଦର୍ଶନ କରିଥିଲେ ପିଏମ୍। ଏହି ମୁହୂର୍ତ୍ତ ଭାରତୀୟଙ୍କ ଅନେକ ଦିନର ତ୍ୟାଗ, ତପସ୍ୟା ଓ ବଳିଦାନର ଖୁସି ବୋଲି ଏକ୍ସ ଆକାଉଣ୍ଟରେ ପ୍ରକାଶ କରିଛନ୍ତି ମୋଦି। ସ୍ୱାଭାବିକ ରୂପେ ଇସ୍ ବାର କି ନୌମୀ अत्यंत महत्वपूर्ण तिथि है। अयोध्या धाम में हर्षोल्लास है, उमंग है। लगभग 500 वर्षों के उपरांत मर्यादा पुरुषोत्तम प्रभु श्री राम की पावन जन्मभूमि पर उनके पावन जन्मोत्सव का कार्यक्रम उत्साह और उमंग के साथ आयोजित हो पा रहा है। रामनवमी की भी इस पावन अवसर पर सभी सनातन धर्मावलंबियों को, प्रदेशवासियों को मैं हृदय से बधाई देता हूं। और उसका सजाया हो गया है, सब कुछ व्यवस्था हो गई है और उसका जो अभिषेक है वो हो रहा है। तो इस तरह से रामनवमी का जो कार्यक्रम है वो हो रहा है। पीठ बस धारण कराया गया है और इसके बाद उनके पंचामृत के साथ स्नान हुआ है। चार प्रकार की पंजीरी बनी है और साथ ही साथ तो जो 56 प्रकार की भोग है वो भी लगा है। इस तरह से पूरा व्यवस्था रामलला के हो गई है। सब कुछ सबसे खास है क्योंकि मंदिर बन गया है, मंदिर में रामलला की प्राण प्रतिष्ठा हो गई है, इसलिए वही बड़े महत्वपूर्ण है, बहुत खास है। ଭକ୍ତଙ୍କ ଗହଳି ଯୋଗୁଁ ୟୁପିକୁ ସୁରକ୍ଷା ଦୃଷ୍ଟିରୁ 7 ଜୋନ୍, 39 ସେକ୍ଟରରେ ଅଯୋଧ୍ୟାକୁ ବଣ୍ଟାଯାଇଛି। ଟ୍ରାଫିକ୍ ମ୍ୟାନେଜ୍ ପାଇଁ 2 ଜୋନ୍ ଓ 11 କ୍ଲଷ୍ଟରରେ ବିଭକ୍ତ କରାଯାଇଛି। 11 ଆଡିସନାଲ୍ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ଓ 26 ଡେପୁଟି ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ, 150 ଇନ୍ସପେକ୍ଟର, 400 ସବ୍ ଇନ୍ସପେକ୍ଟର, 1400 ଅଧିକ କନେଷ୍ଟବଳ ଓ NDRF, SDRF ଓ ATS ନିୟୋଜିତ ଅଛନ୍ତି। କେବଳ ଅଯୋଧ୍ୟା ନୁହେଁ, ଓଡ଼ିଶା ବି ଆଜି ଦଶରଥ ପୁତ୍ରଙ୍କ ପ୍ରେମରେ ବିଭୋର। ରାଜ୍ୟର ବିଭିନ୍ନ ସ୍ଥାନରେ ଫୁଲରେ ସଜେଇ ହୋଇଛି ରାମ ମନ୍ଦିର। ଶ୍ରୀରାମ ନବମୀ ପାଇଁ ସମ୍ପୂର୍ଣ୍ଣ ଗେରୁଆମୟ ହୋଇଛି ଭଦ୍ରକ ସହର। ରାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନ ଚାଳିଶାରେ ସବୁଠି ଭକ୍ତିମୟ ପରିବେଶ। ଏପଟେ ଦେଖନ୍ତୁ ଭକ୍ତ ଭିଡ଼ରେ ଉଠିଛି ପଡ଼ୁଛି ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର। 9 ଦିନର ରାମଚରିତ ମାନସ ଓ ପରାୟଣ ପରେ ଜନ୍ମ ନେଇଛନ୍ତି ପ୍ରଭୁ ଶ୍ରୀରାମ, ଏଣୁ ଖୁସି ଆଜି ଉଛୁଳା ନଦୀ ଭଳି ବୋଲ ମାନୁନି। ରାଜ୍ୟସାରା କେଉଁଠି ବାଇକ୍ ରାଲି ତ କେଉଁଠି ପୂଜାପାଠ ଚାଲିଛି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳୁଛି। ଶ୍ରୀରାମ ନବମୀ ଆସିଲେ ସମଗ୍ର ଭଦ୍ରକର ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ଜନସାଧାରଣ ଆନନ୍ଦ ଉଲ୍ଲାସରେ ଏକ କାର୍ଯ୍ୟକ୍ରମକୁ, ଶ୍ରୀରାମ ନବମୀ ମହୋତ୍ସବକୁ ମନେଇବା ପାଇଁ ପ୍ରୟାସ କରନ୍ତି। ରଥଯାତ୍ରା ପରେ ପରେ ଦ୍ୱିତୀୟ ସର୍ବାଧିକ ଲୋକ ଯଦି ଗୋଟିଏ ଦିନରେ ଗୋଟିଏ ଏକ କାର୍ଯ୍ୟକ୍ରମରେ ଜନଗହଳି ଦେଖାଯାଏ ତାହେଲେ ଭଦ୍ରକ ରାମନବମୀ ନାଁ ଆସେ। ଇଏ ରାମ ନବମୀରେ ମାନେ ରାମଙ୍କର ଆବିର୍ଭାବ, ଏ ଆବିର୍ଭାବ ଉତ୍ସବରେ ଆମେ ଭଜନ କୀର୍ତ୍ତନ, ରାମଚରିତ ମାନସ ଆଉ ହନୁମାନ ଚାଳିଶା ଆଉ ଯଜ୍ଞ ସବୁକିଛି ଅନୁଷ୍ଠାନ ହେଉଛୁ। ଭଗବାନ ରାମଜୀ ହେଉଛନ୍ତି ଆମ ପାଇଁ ଆଦର୍ଶ ସାରା ବିଶ୍ୱ ପାଇଁ। ତାଙ୍କର ନୀତି ନିୟମ ସାରା ପ୍ରଜା ପାଳନ ପାଇଁ ଯେମିତି ପ୍ରଜାବତ୍ସଳ ଥିଲେ, ଆମେ ଭଗବାନ ରାମଙ୍କଠୁ ଏହି ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଶ୍ୱର କଲ୍ୟାଣ କାମନା ନିମନ୍ତେ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ, ଭଜନ କୀର୍ତ୍ତନ, ପୂଜା ହବନ ଏସବୁ ଚାଲିଛି।
चैत्र शुक्ल नवमी रामनवमी रूपे परिचित। यह दिन रामचंद्रक जन्मोत्सव पालन करा जाए। भक्ति उपासक तपस्या सत्य बलिदान प्रेम एवं कर्तव्यर एक जीवंत उदाहरण श्रीराम। आज भली पवित्र दिन में ट्वीट कर मुख्यमंत्री नवीन पट्टनायक शुभेच्छा जनता बेले संबलपुर दानीपाली स्थित श्रीराम मंदिर और गायत्री मंदिर परिसर में पूजा अर्चना कर ओडिशा और भारतवर्षर समृद्धपाई कामना करिछंती केन्द्रमंत्री धर्मेन्द्र प्रधान। बीरो इनपुट सह अयोध्यार कैमेरामैन आदित्य मनोज महांती रिपोर्ट अर्गस न्यूज। मोबाइल फोन और संगसाथी आपण पिलाटीर पाठपढ़ा और कैरियर को प्रभावित करुच्ची कि आपण से बिव्रत कि तेज आज ही आसतु आपड़ चाहू मन लगे संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।